ଆଗରୁ ଜଙ୍ଗଲଟା କେତେ ସୁନ୍ଦର ଦେଖା ଯାଉଥିଲା ଆଉ କେତେ ମନଲୋଭା କେତେ ପ୍ରାକୃତିକ ଜିନିଷ ସବୁ ଭରପୁର ହେଇକି ଥିଲା ଏ ଜଙ୍ଗଲରେ। ଜଙ୍ଗଲ ଏତେ ସୁନ୍ଦର ଦେଖାଯାଉଥିଲା, କେତେ ଫଳ ଫୁଲ ବାସ୍ନା, ଚଢ଼େଇମାନଙ୍କର ବସା, କେତେ କ'ଣ ଜିନିଷ ଦେଖିବାକୁ ମିଳୁଥିଲା ଏଇ ଜଙ୍ଗଲରେ। ହେଲେ ଆଜି ମଣିଷର ନିଜ ସ୍ୱାର୍ଥ ପାଇଁ ଜଙ୍ଗଲ ସବୁ ସଫା କରିକି କାଟିବାରେ ବ୍ୟସ୍ତ। ଗୋଟେ ଦିନ ଆସିବ କି ସେଦିନ କୌଣସି ଗଛ ନଥିବ ଆଉ ବଞ୍ଚିବା ପାଇଁ ସମସ୍ତେ ଛଟପଟ ହେଉଥିବେ। ସେ ଟାଇମ୍ ଆସିବା ଆଉ ବାକି ନାହିଁ। ଆଉ ଅଳ୍ପ ଦିନ କେତେ ରହିଲା, ସେ ଟାଇମ୍ ଆସିଯିବ। ମୋର ଯେତେ ପର୍ଯ୍ୟନ୍ତ ମୁଁ ପାରିବି ମୁଁ ଗଛ କଟାକୁ ରୋକିବି ଆଉ ଗଛ ଲଗେଇ ଚାଲିଥିବି। ଆଉ ଆଜି ମୁଁ ବସିଲି, କିଏ ଆସିବ ଦେଖିବି ଗଛ କାଟିବାକୁ। ଆଜି ପୁଅ, ତୁ ଏ ଜଙ୍ଗଲକୁ କ'ଣ ପାଇଁ ଆସିଛୁ? ତୋତେ ତ ମୁଁ କେବେ ଆଗରୁ ଦେଖିନି। ଆଉ ତୁ କିଛି ନେବାକୁ ଆସିଛୁ କି ଜଙ୍ଗଲରୁ କିଛି ଗଛପତ୍ର? କି ମୋ ବୋଉ କହିଲା ମୁଁ କିଛି ଭୃସଙ୍ଗା ପତ୍ର ଆଉ କିଛି ତେନ୍ତୁଳି ନେଇକି ଯିବି। ବୋଉ ରୋଷେଇ କରିବ ବୋଲି ନେଇକି ଯିବି। ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ଯେମିତି ତୁ ଆଜି ପଳେଇ ଆସିଛୁ ଫୁଲ ଆଉ କିଛି ତେନ୍ତୁଳି ନେବା ପାଇଁ। ତ କେତେଥର ତୁ ଜଙ୍ଗଲରେ ଗଛ କିମ୍ବା କୌଣସି ଗଛକୁ ପାଣି ଦେବା କି କୌଣସି ଗୋଟେ ଛୋଟ ଜଙ୍ଗଲ ତିଆରି କରିବା, ଏମିତି କେବେ ତୁ କରିଛୁ ତୋ ଜୀବନରେ? ତୁ ଯଦି ତୋ ଜୀବନରେ ଏମିତି କେବେ ଗଛ ନ ଲଗେଇବୁ କି ଗଛର ସୁରକ୍ଷା ନ କରିବୁ, ତାହେଲେ ଗୋଟେ ଦିନ ଆସିବ ଆମ ସମସ୍ତେ ବହୁତ ହଇରାଣରେ ପଡ଼ିବା। ତୁ ଆଜି ଯାଏଁ କେତେଟା ଗଛ ଲଗେଇଛୁ ଏପର୍ଯ୍ୟନ୍ତ? ନା, ମୁଁ କେବେ ବି ଗୋଟେ ହେଲେ ଗଛ ଲଗେଇ ନାହିଁ କି କେବେ ସମୟ ମୋତେ ମିଳିନାହିଁ ଗଛ ଲଗେଇବା ପାଇଁ। ମୁଁ ଏ ବିଷୟରେ କେବେ ଭାବିନଥିଲି। ଯଦି ତୁ ଗଛ ଲଗେଇନୁ ତାହେଲେ ତୁ ଏ ଜଙ୍ଗଲରୁ ଖଣ୍ଡେ କୁଟା କିମ୍ବା କାଠି ଖଣ୍ଡେ ତୁ ନେଇପାରିବୁ ନାହିଁ। ଆଜି ମୁଁ ତତେ ନେବାକୁ ଦେବି ନାହିଁ। ପ୍ରଥମେ ଗୋଟିଏ ଗଛ ଲଗା, ତାପରେ ଜଙ୍ଗଲକୁ ଆସ। ଠିକ୍ କଥା କହିଛ ତୁମେ। ଯଦି ମୁଁ ଗଛ ଆଜି ଯାଏଁ ଗୋଟେ ହେଲେ ବି ଲଗେଇ ନାହିଁ, ତ ମୁଁ କୌଣସି ଫୁଲ କିମ୍ବା ଫଳ ନେବାର ଅଧିକାର ମୋର ନାହିଁ। ମୁଁ ତୁମକୁ କଥା ଦେଉଛି କି ମୁଁ ଗୋଟିଏ ଛୋଟିଆ ଜଙ୍ଗଲ ତିଆରି କରିବି ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗଛ ଲଗେଇବି ଆଉ ସେ ଗଛକୁ ପାଣି ଦେଇ ତା'ର ସେବା ଯତ୍ନ ନେଇ ସେ ଗଛକୁ ବଡ଼ କରିବି ଆଉ ସବୁ ଗଛ ଗୁଡ଼ିକୁ ଜଙ୍ଗଲରେ ପରିଣତ କରିବି। ହେଲେ ତୁମେ କିଏ? ତୁମକୁ ତ ମୁଁ ଜମା ଆଗରୁ ଦେଖିନି। ତୁମେ ଜଙ୍ଗଲରେ ଏକୁଟିଆ ବୁଲାବୁଲି କରୁଛ, ଏକୁଟିଆ ଏଠି ରହିକି ବାସ କରୁଛ। ତୁମକୁ କ'ଣ ଏଠି ସେମିତି କିଛି ଭୟ ନାହିଁ? ସାପ ବାଘ ଭାଲୁରେ ସେମିତି କିଛି ତୁମର କ'ଣ କିଛି ଭୟ ନାହିଁ ତୁମକୁ? ନାରେ ପୁଅ, ମୁଁ ଆଉ କେତେ ଦିନ ବଞ୍ଚିବି ଆଉ ମୁଁ ଏସବୁ ଜିନିଷକୁ ଭୟ କରିବି? ମୋର ପ୍ରଥମ ଲକ୍ଷ୍ୟ କି ମୁଁ କେମିତି ଗଛ ଲଗାଇ ଗୋଟିଏ ଜଙ୍ଗଲ ତିଆରି କରିବି ଆଉ ମୁଁ ଛାଡ଼ି ଯାଇଥିବା ଜଙ୍ଗଲକୁ ଏସବୁ ଲୋକମାନେ ଉପଭୋଗ କରିବେ। ଆଉ ମୁଁ ସମସ୍ତଙ୍କ ସୁରକ୍ଷା ପାଇଁ ଜଙ୍ଗଲଟିକୁ ସୁରକ୍ଷା ଦେଉଛି। ଆଉ ମୁଁ ଏଠି ଜଗି ରହିଛି କି କାହାକୁ ଗଛ କାଟିବାକୁ ଦେବି ନାହିଁ। ହଉ ଠିକ୍ ଅଛି, ମୁଁ ଏଥର ଯାଉଛି। ମୁଁ ଘରକୁ ଯାଇ ମୋ ମାଆକୁ କହିବି ଆଉ ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗଛ ନିହାତି ଲଗେଇବି ଆଉ ସେ ଗଛକୁ ଜଙ୍ଗଲରେ ପରିଣତ କରିବି। ମୁଁ ଗୋଟିଏ ଛୋଟ ଜଙ୍ଗଲଟେ ନିଶ୍ଚୟ ତିଆରି କରିବି। ଆଉ ସାଙ୍ଗମାନେ, ମୁଁ ତ ଗଲି ଗଛ ଲଗେଇବାକୁ, ଆପଣମାନେ ଯାଆନ୍ତୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗଛ ନିହାତି ଲଗାନ୍ତୁ। ଆଉ ଆପଣମାନେ ମୋ ଚ୍ୟାନେଲରେ ସବୁ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କିଛି କରୁନାହାନ୍ତି, ସେଇଭଳିଆ ଦେଖିକି ପଳେଇ ଯାଉଛନ୍ତି। ଆଉ ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆସିବ। ଆପଣମାନେ ଏହାକୁ ଦେଖିପାରିବେ। ଧନ୍ୟବାଦ।